ଚୌଦ୍ୱାର ବିରାଟ ରାଜାଙ୍କର ଏହା ଥିଲା ନଗରୀ। ସେହି ସମୟରେ ଏହି ଚୌଦ୍ୱାର ଥିଲା ଆମ ଉତ୍କଳର ପ୍ରାଣକେନ୍ଦ୍ର। ଆଉ ଆଜି ମଧ୍ୟ ଏହି ଚୌଦ୍ୱାର ଐତିହ୍ୟ ବହନ କରି ଆସୁଅଛି, ସୌନ୍ଦର୍ଯ୍ୟମୟ ସ୍ଥାନ, ପୁରାଣ ସଂସ୍କୃତି ଓ ପରମ୍ପରାକୁ ନେଇ। ଏଠାରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଅଷ୍ଟଶମ୍ଭୁ। ଯେତେବେଳେ ବିରାଟ ରାଜା ଥିଲେ ଶୈବଭକ୍ତ, ସେ ଏଇଠାରେ ପ୍ରତିଷ୍ଠା କରିଥିଲେ ବାବା ଅଷ୍ଟଶମ୍ଭୁ। ସେହି ଅଷ୍ଟଶମ୍ଭୁ ହେଲେ ଚାଟେଶ୍ୱର, ବଟେଶ୍ୱର, ଝୋଟେଶ୍ୱର, ଉତ୍ତରେଶ୍ୱର, କେଦାରେଶ୍ୱର, ମଣିନାଗେଶ୍ୱର, ଆଲୁଙ୍ଗେଶ୍ୱର ଏବଂ କପାଳେଶ୍ୱର। ବିରାଟ ରାଜା ପ୍ରତ୍ୟହ ପ୍ରାତଃରୁ ସ୍ନାନାଦି କାର୍ଯ୍ୟ ସାରି ଅଷ୍ଟଶମ୍ଭୁ ବାବାଙ୍କୁ ଦର୍ଶନ ପାଇଁ ଯାଉଥିଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟଶମ୍ଭୁ ବାବାମାନଙ୍କ ମଧ୍ୟରୁ ପ୍ରଥମେ ଆଜି ଚାଟେଶ୍ୱର ଓ ବଟେଶ୍ୱର ବାବାଙ୍କ ବିଷୟରେ କିଛି ସମ୍ୟକ ବିବରଣୀ ଜାଣିବା। ଚୌଦ୍ୱାର ସହରର ଐତିହ୍ୟ ପୁରାତନ ଶୈବପୀଠ ଅଷ୍ଟଶମ୍ଭୁ ମଧ୍ୟରୁ ଚାଟେଶ୍ୱର ବଟେଶ୍ୱର ମହାଦେବ ଅନ୍ୟତମ, ଯାହାର କିମ୍ବଦନ୍ତୀ ଚୌଦ୍ୱାରବାସୀମାନଙ୍କୁ ଗୌରବ ଆଣିଦେଇଛି। ବିରାଟ ରାଜା ଚୌଦ୍ୱାରରେ ପ୍ରଥମେ ସପ୍ତଶମ୍ଭୁ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାତ୍ର ଚାଟେଶ୍ୱର ବାବାଙ୍କୁ ସେ ଦର୍ଶନ ପାଇଁ ଅଶ୍ୱ ଚଢ଼ି କିଶିନାପୁର ଯିବାକୁ ପଡ଼ୁଥିଲା। କାଳକ୍ରମେ ବାବାଙ୍କୁ ଦର୍ଶନ ପାଇଁ ତାଙ୍କୁ ବହୁତ ଅସୁବିଧା ହେବାରୁ ସେ ବାବାଙ୍କୁ ନିଜର ନିବେଦନ ଜଣାଇଲେ ଏବଂ ନିଜ ସାମ୍ରାଜ୍ୟରେ ପ୍ରତିଷ୍ଠା ହେବା ପାଇଁ କୃପା ଭିକ୍ଷା କଲେ। ରାଜାଙ୍କ ଭକ୍ତି ଭାବରେ ପ୍ରସନ୍ନ ହୋଇ ବାବା ଚାଟେଶ୍ୱର ତାଙ୍କୁ ନିଜ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ଆଦେଶ ଦେଲେ। ବାବାଙ୍କର ଏହି ଉକ୍ତିରେ ବହୁତ ପ୍ରସନ୍ନ ହୋଇଯାଇଥିଲେ। ମାତ୍ର ବାବା ଚାଟେଶ୍ୱର ରାଜାଙ୍କୁ କିଛି ସର୍ତ୍ତ କହିଥିଲେ। ସେ ସର୍ତ୍ତଟି ହେଉଛି ଯେ, ରାଜା, ତୁମେ ଆଗେ ଆଗେ ଚାଲିବ ଆଉ ମୁଁ ତୁମ ପଛେ ପଛେ ଯିବି। ତୁମେ ଯେଉଁଠାରେ ମୋତେ ପଛକୁ ବୋଲି ଅନେଇବ, ମୁଁ ସେଇଠାରେ ହିଁ ରହିଯିବି। ରାଜା ଏହି ବାବାଙ୍କ ଉକ୍ତିରେ ପ୍ରସନ୍ନ ହୋଇ ଖୁସି ହୋଇଗଲେ ଏବଂ ତାଙ୍କୁ ନିଜ ସାମ୍ରାଜ୍ୟକୁ ଆଣିବା ପାଇଁ ନିବେଦନ କଲେ। ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟ ସମାପନ କରି ରାଜା ବାବାଙ୍କୁ ନିଜ ଅଶ୍ୱ ମାଧ୍ୟମରେ ଆଣିବା ପାଇଁ ପ୍ରୟାସ କଲେ। ସେଇଠୁ ଯାତ୍ରା ଆରମ୍ଭ ହେଲା। ନିଜ ସାମ୍ରାଜ୍ୟରେ ପ୍ରତିଷ୍ଠା ହେବେ ବାବା ଚାଟେଶ୍ୱର। ଏହିପରି କିଛି ସମୟ ଯାତ୍ରା କଲା ପରେ ରାଜା ଆଉ ଅଶ୍ୱର ଶବ୍ଦ ନ ଶୁଣି ପଛକୁ ଅନେଇବା ମାତ୍ରେ ବାବା ସେଇଠାରେ ହିଁ ବିରାଜମାନ କରିଦେଲେ ଏବଂ ତାଙ୍କୁ ଆଦେଶ ଦେଲେ, ହେ ରାଜନ, ମୁଁ ଏଇଠାରେ ବିରାଜମାନ କଲି, ତୁ ମୋତେ ଏଇଠାରେ ହିଁ ପୂଜା ଅର୍ଚ୍ଚନା କରିବୁ। ସେବେଠାରୁ ଆଜି ପର୍ଯ୍ୟନ୍ତ ବାବା ଚାଟେଶ୍ୱର ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ଯେଉଁଠାରେ ବାବା ଚାଟେଶ୍ୱର ବିରାଜମାନ କରିଛନ୍ତି, ପୂର୍ବରୁ ସେହି ସ୍ଥାନରେ ବିରାଜମାନ କରୁଥିଲେ ବାବା ବଟେଶ୍ୱର ଏବଂ ମିଳିତ ଭାବରେ ସେଇଠାରେ ପୂଜା ହେଲେ ବାବା ଚାଟେଶ୍ୱର ଏବଂ ବଟେଶ୍ୱର। ଏଇଠାରେ ବାବାଙ୍କର ବହୁତ ନୀତି, ପର୍ବପର୍ବାଣୀ, ଯାନିଯାତ୍ରା ବହୁତ ଆଡ଼ମ୍ବରରେ ସମାପନ କରାଯାଏ। ଏଠାରେ ବିଶ୍ୱ ପ୍ରସିଦ୍ଧ ଜାଗର ଯାତ୍ରା ବା ମହାଶିବରାତ୍ରି ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଏ। କାହିଁ କେଉଁ ସ୍ଥାନରୁ ଲୋକମାନେ ଧାଇଁ ଆସିଛନ୍ତି ବାବାଙ୍କର ଦର୍ଶନ ପାଇଁ। ମହା ଆଡ଼ମ୍ବରରେ ଏଠି ବିଭିନ୍ନ ପ୍ରକାର ଯାନିଯାତ୍ରା ଚାଲିଥାଏ। ଏହି ଚୌଦ୍ୱାର ଆଜି ଅଷ୍ଟଶମ୍ଭୁ ପାଇଁ ସାରା ସାମ୍ରାଜ୍ୟ ପ୍ରତିଷ୍ଠା ହୋଇପାରିଛି। Subscribe now and press the bell icon. Never miss an update.